କନ୍ଧମାଳରେ ବିଜେଡି ନିର୍ବାଚନରେ ବହୁ ସ୍ଥାନରେ ଗୁଣ୍ଡାରାଜ ଚଲାଇଛି, ଭୋଟରଙ୍କୁ ଭୟଭୀତ କରି ଭୋଟ ହାତେଇବାକୁ ଚେଷ୍ଟା କରୁଛି। ବିଜେଡିକୁ ଏଥର ହାରିବା ଭୟ ଘାରିଛି, ଫଳରେ ସେମାନେ ଅର୍ଥବଳ ବାହୁବଳ ପ୍ରୟୋଗ କରି ବିଜୟୀ ହେବାକୁ ଅପଚେଷ୍ଟା ଚଲାଇଥିବା ବିଜେପି ସାଂସଦ ପ୍ରାର୍ଥୀ ଖାରବେଳ ସ୍ୱାଇଁ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କ ପୋଷ୍ଟର ବ୍ୟାନର ଚିରି ଯାଉଥିବା ସେ ଆହୁରି ଅଭିଯୋଗ କରିଥିଲେ। ଆଜି ଫୁଲବାଣୀର ଏକ ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଖାରବେଳ ଅଭିଯୋଗ କରିଛନ୍ତି। ବିଜୁ ଜନତା ଦଳ ତରଫରୁ ନାନା ପ୍ରକାର ଗୁଣ୍ଡାମି ଏଠି ଆରମ୍ଭ ହୋଇଛି, ଆମର ଯିଏ ପ୍ରତିନିଧି ଅଛନ୍ତି ତାଙ୍କୁ ପିଟାପିଟି କରିଛନ୍ତି, ଏବଂ ପୁଣି ଆମର ଯେଉଁ ବିଭିନ୍ନ ଜାଗାରେ ଆମର ବ୍ୟାନର ହୋର୍ଡ଼ିଂସ ଲଗା ହେଇଥିଲା, ଆମେ ଅନୁମତି ନେଇକି ତାକୁ ଲଗେଇଥିଲୁ, ତାକୁ ବି ଚିରି ଦେଇଛନ୍ତି। ଆମେ ଆଶ୍ଚର୍ଯ୍ୟ ହେଉଛୁ, କେମିତି ଏଭଳି କାର୍ଯ୍ୟ ସେମାନେ କରୁଛନ୍ତି? ଏହା ହେଉଛି ବେଆଇନ କାର୍ଯ୍ୟ। ଆମେ ନିର୍ବାଚନ କମିଶନଙ୍କୁ, ନିର୍ବାଚନ ଯିଏ ଅବଜର୍ଭର ଅଛନ୍ତି ପର୍ଯ୍ୟବେକ୍ଷକ, ତାଙ୍କ ମାଧ୍ୟମରେ ଜଣେଇବୁ, ଆଉ ଏହା ବିରୁଦ୍ଧରେ ମଧ୍ୟ ଆମେ ଏତଲା ଦେବୁ ଥାନାରେ। ସାଂସଦ ଭାବେ ନିର୍ବାଚିତ ହେଲେ ସେ ଏକ ବର୍ଷ ମଧ୍ୟରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ସହ ଫୁଲବାଣୀକୁ ରେଳ ସଂଯୋଗ କରିବେ ବୋଲି କହିଥିଲେ। ସେହିପରି ପୂର୍ବରୁ କନ୍ଧମାଳରେ ସାଂସଦମାନେ ସାଂସଦ ପାଣ୍ଠିରୁ ଦୁରୁପଯୋଗ କରୁଥିବା ଅଭିଯୋଗ ହୋଇଥିଲା। ସେ ସାଂସଦ ହେଲେ ସବୁ ବନ୍ଦ ହେବ ବୋଲି ମଧ୍ୟ କହିଥିଲେ। କନ୍ଧମାଳରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।